ମାଛ ଚାଷ କରି ସଫଳ। ୟୁଟ୍ୟୁବରୁ ଶିଖିଥିଲେ ମାଛ ଚାଷ। ପାଞ୍ଚଟି କୁଣ୍ଡରେ ମାଛ ଚାଷ କରି ମାସକୁ 50,000 ଟଙ୍କା ଆୟ। ସଫଳ ମାଛ ଚାଷୀ ରତନଲାଲ ପଣ୍ଡା, ବାଲେଶ୍ୱର ସୋର ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡର ସଚିନ୍ଦ୍ର ପ୍ରସାଦ ପଣ୍ଡାଙ୍କ ପୁଅ ରତନଲାଲ ଲକଡାଉନ ସମୟରେ ୟୁଟ୍ୟୁବରୁ ଦେଖି ମାଛ ଚାଷ କରିବା ଆରମ୍ଭ କରିଥିଲେ। ପ୍ରଥମେ ଗୋଟିଏ କୁଣ୍ଡରେ ମାଛ ଛାଡ଼ିଲେ ଆଉ ଏଥିରେ ସଫଳ ହେବା ପରେ ଏବେ 5ଟି କୁଣ୍ଡରେ କରୁଛନ୍ତି ମାଛ ଚାଷ। ରତନ ଏଥିରୁ ମାସକୁ ପ୍ରାୟ 50,000 ଟଙ୍କା ଆୟ କରିପାରୁଛନ୍ତି। ମୁଁ ବି ଆଗରୁ ଜବ୍ କରୁଥିଲି, ଦିଲ୍ଲୀରେ ଜବ୍ କରୁଥିଲି, ତାପରେ ଭୁବନେଶ୍ୱରରେ ଜବ୍ କରୁଥିଲି, ବଟ୍ ତାପରେ ମୁଁ ବିଜନେସ୍ରେ ଇଚ୍ଛା କଲି ଗୋଟେ ବିଜନେସ୍ କରିବି ବୋଲି। ତାପରେ ବାୟୋଫ୍ଲକ୍ କାହିଁକି ମୁଁ ଚିନ୍ତା କଲି ନା, ଦେଖିଲି ବହୁତ ବାୟୋଫ୍ଲକ୍ ମାନେ ଲୋକ କରିକି ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, କମ୍ ଇନ୍ଭେଷ୍ଟମେଣ୍ଟରେ କମ୍ ଜାଗାରେ ଅଧିକ ଉତ୍ପାଦନ ମାଛ ଚାଷ କରିକି ହେଇପାରୁଛି। ଆଉ ମାଛ ହେଉଛି ସବୁଠାରୁ ମାନେ ରନିଂ ଆଇଟମ୍, ଆଉ ରନିଂ ଆଇଟମ୍ ହେଲେ କ'ଣ ନା ଲୋକମାନେ ଅଧିକ ସେଟାକୁ ଖାଉଛନ୍ତି, ମାନେ ସେଟା ମାର୍କେଟରେ ସେଲିଂ ହେଇପାରୁଛି। ତେଣୁ ମାର୍କେଟ ମାଛ କିଛି ପଚିଯିବାର ନାହିଁ, ଆଉ କିଛି ନଗଲେ କିଛି ଅସୁବିଧା ନାହିଁ। ତେଣୁ ସେମିତି ଗୋଟେ ଜିନିଷ ଯଦି ଆମେ କମ୍ ଜାଗାରେ ମୋ ବାଡ଼ିରେ ମୁଁ ଏଟାକୁ କରିପାରିବି, ତେଣୁ ସେଗୁଡ଼ା ପ୍ଲାନିଂ କରିକି ମୁଁ ବହୁତ ଜାଗାରେ ମାନେ ତାର ନଲେଜ୍ ନେଲି, ନଲେଜ୍ ନେଇକି ବହୁତ ଆଇଡ଼ିଆ ଇଏ କରିକି ତାପରେ ମୁଁ 5ଟା କୁଣ୍ଡ ନିଜର ମୁଁ 5ଟା କୁଣ୍ଡ ତିଆରି କରିଛି। ଆଜିକାଲି ଯେଉଁ ଯୁବପିଢ଼ି ମାନେ ବେକାର ହେଇ ବୁଲୁଛନ୍ତି, କୌଣସି କାମଧନ୍ଦା ନାହିଁ, କିନ୍ତୁ ସିଏ ତାର ନିଜ ଉଦ୍ୟମ ବଳରେ ଏତେ ବାଟ ଆଗେଇ ପାରିଛି, ମାନେ ଯୁବପିଢ଼ି ମାନେ ତାଙ୍କ ପାଖରୁ ପ୍ରେରଣା ପାଇ ସେ ନିଜେ ନିଜର କର୍ମ ବି କରିବା ଦରକାର ଏବଂ କିଛି ଲାଭବାନୀ ବି ହେବା ଦରକାର, ଯାହାଦ୍ୱାରା ନିଜର ଅର୍ଥନୀତି ଦୃଢ଼ ହେବା ସହିତ ଦେଶରେ ବି ଅର୍ଥନୀତି ଦୃଢ଼ ହେବ। ତେଣୁ ମୁଁ ଅନୁରୋଧ କରୁଛି ସରକାର ତରଫରୁ ତାଙ୍କୁ କିଛି ପ୍ରୋତ୍ସାହନ ଦିଆହେଉ ଏବଂ ଅନ୍ୟାନ୍ୟ ଯୁବପିଢ଼ି ମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କଲେ ଯୁବପିଢ଼ି ମାନେ ମଧ୍ୟ ଉପକୃତ ହୋଇପାରିବେ। ରତନ ଯାଆଁଳା ବିକ୍ରୟ କେନ୍ଦ୍ରରୁ ଯାଆଁଳା କିଣିବା ପରେ ଏହାକୁ ଟାଙ୍କିରେ ଛାଡ଼ିଥାନ୍ତି। ଗୋଟିଏ ଟାଙ୍କିରେ ମାଛ ଚାଷ ପାଇଁ ପାଖାପାଖି 12,000-14,000 ଟଙ୍କା ଖର୍ଚ୍ଚ ହୋଇଥାଏ, ଆଉ ରତନ ଏହାକୁ 2 ଗୁଣ ମୂଲ୍ୟରେ ବିକ୍ରି କରି ଲାଭବାନ ହୋଇଥାନ୍ତି। ମାଛ ଉତ୍ପାଦନ ପାଇଁ 3-4 ମାସ ପାଖାପାଖି ସମୟ ଲାଗିଥାଏ, ଆଉ ରତନ ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିଛନ୍ତି। ମୁଁ ତ ଏତିକି କହିବି କି ଏଟା ଗୋଟେ ପ୍ରୋସେସ୍ କି ଆମେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବା। ଆଗରୁ ସେମିତି ନଥିଲା, ଥିଲା ପାଠ ପଢ଼, ଚାକିରି କର, ନହେଲେ ନିଜେ ବିଜନେସ୍ କର। ବିଜନେସ୍ ପାଇଁ ବି ସେତେବେଳେ ବି ଇନ୍ଭେଷ୍ଟମେଣ୍ଟ ଥିଲା, ବିନା ଇନ୍ଭେଷ୍ଟମେଣ୍ଟ କିଛି ହେଇପାରିବ ନାହିଁ। ତ ଇଏ ଗୋଟେ ଏମିତି ଗୋଟେ ବିଜନେସ୍, କମ୍ ଜାଗାରେ ମୋର କମ୍ ଜାଗାରେ ମୁଁ 5ଟା କୁଣ୍ଡ କରିଛି। ତେଣୁ ମୁଁ ଏତିକି ସମାଜକୁ କହିବି କି କାହା ଭରସାରେ ରୁହନ୍ତୁ ନାହିଁ, କମ୍ପାନୀ ଭରସାରେ ବା ବାପା ମାଙ୍କ ଭରସାରେ ଆବଶ୍ୟକ ନାହିଁ, କାରଣ ମୋର ଖର୍ଚ୍ଚ ମୋତେ ଉଠାଇବା ପାଇଁ ପଡ଼ିବ। ତେଣୁ ମୋର ଯଦି ନିଜ ପର୍ସନାଲ୍ ଜାଗା ଅଛି, ମୋର ଯଦି ଇନ୍ଭେଷ୍ଟମେଣ୍ଟର କ୍ଷମତା ଅଛି, କମ୍ ହେଲେ ବି ମୁଁ ଗୋଟେ 2ଟା କୁଣ୍ଡ କରିକି ସେଟାକୁ ମୁଁ ଆଗେଇ ପାରିବି, ଯାହାଫଳରେ ମୋ ଗୋଡ଼ରେ ମୁଁ ନିଜେ ଠିଆ ହୋଇପାରିବି। ଏଥିରେ କୌଣସି ଅସୁବିଧା ନାହିଁ କି ହଁ କେବଳ ପୁରୁଷ ଲୋକ ହିଁ ରହିବା ଦରକାର, ପୁରୁଷ ଲୋକ ଅନ୍ୟ କୌଣସି କାମରେ ବି ଲାଗିପାରିବେ, ଯେମିତି ବାହାରେ ବି ବହୁତ ସାରା ବିଜନେସ୍ ଅଛି, ନେଟୱାର୍କିଂ ବଗେରା ସବୁ ଅଛି, ସେ ସେଟା ହ୍ୟାଣ୍ଡେଲ୍ କଲେ ବି ମୁଁ ଏଟାକୁ ହ୍ୟାଣ୍ଡେଲ୍ କରି ନେଉଛି, ଏଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣ ପରିବାର ଲୋକ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି, ଘର ପାଖରେ ରହୁଛନ୍ତି, ବହୁତ ସାରା ଏମିତି ଅଛନ୍ତି ବିଜନେସ୍ କରୁଛନ୍ତି, ବାହାରେ ଯାଇକି ରହୁଛନ୍ତି, ଦେଖିବାକୁ ମିଳୁନି କିଛି ନାହିଁ, ତ ଇଏ ଘର ପାଖରେ ରହିକି ବିଜନେସ୍ ବି କରୁଛନ୍ତି, ସେପାରେଟ୍ ବିଜନେସ୍ ବି କରିପାରୁଛନ୍ତି, ଭଲ ଲାଗୁଛି, କିଛି ସେମିତି ଇଏ ବି ନାହିଁ। ଚାକିରି ପଛରେ ନ ଗୋଡ଼ାଇ ନିଜର ବୁଦ୍ଧି ବିବେକ ଖଟାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ରତନ। ଏଥିରୁ 2 ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ଯୁବ ମାଛ ଚାଷୀ। ବାଲେଶ୍ୱର ସୋରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।